ଦେଖନ୍ତୁ, ଆପଣଙ୍କୁ ମୁଁ ଆଗରୁ କହିଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ସାଂଗଠନିକ ଆଧାରିତ ଦଳ। ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ପାଇଁ କାମ କରେନି, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ବୁଥ୍ ସ୍ତରରେ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଥାଏ। ଆମ ଦଳରେ ପ୍ରାର୍ଥୀ କିଏ ହେବ ସେଇଟା ବହୁତ ବେଶୀ ବଡ଼ କଥା ନଥାଏ, ଆମ ଦଳରେ ସଂଗଠନ ତିଆରି ସେଇଟା ହେଉଛି ବଡ଼ କଥା, ଯେଉଁଟା ଆମେ ବର୍ଷକ ବାର ମାସ ଆମେ ସଂଗଠନ କାମ କରିଥାଉ। ତେଣୁ ଆଜି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟିର ବଳ। ବାକି ରହିଲା ଟିକେଟର କଥା, ଟିକେଟ ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କର ନାମ ବିଭିନ୍ନ ସ୍ତରରେ ଚର୍ଚ୍ଚା ଆଲୋଚନା ହେଇ ତାହା ସ୍ଥିର ହୋଇଥାଏ, ଉଚିତ ସମୟରେ ସେଇଟା ଜଣାଇ ଦିଆଯିବ। କିନ୍ତୁ ଯେଉଁଟା କଂଗ୍ରେସର ବା ବିଜୁ ଜନତା ଦଳର ସମସ୍ୟା ପ୍ରାର୍ଥୀତ୍ୱ ନେଇକରି, ସେ ସମସ୍ୟା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ତେଣୁ ସେମାନଙ୍କ ପାଇଁ ଚିନ୍ତା ଥିବ କ୍ୟାଣ୍ଡିଡେଟ୍ କିଏ ହେବ, ଭାରତୀୟ ଜନତା ପାଇଁ ପାର୍ଟି ପାଇଁ ସେ ଚିନ୍ତା ନାହିଁ। ଉଚିତ ସମୟରେ ଭାରତୀୟ ଜନତା ପାର୍ଟି ତା'ର ପ୍ରାର୍ଥୀଙ୍କର ନାମ ଘୋଷଣା କରିବ, ସେଇଟା ପୁଣି ତା'ର ସମୟ ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ମୁଁ କହିଲି ଗୋଟିଏ କଥା, ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରିତ ଦଳ, ସବୁ ସମୟରେ ସଂଗଠନ କରୁଥାଏ, ତେଣୁ ପ୍ରାର୍ଥୀତ୍ୱର ସମୟ ଯେତେବେଳେ ଆସିବ ସେତେବେଳେ ନିଶ୍ଚିତ ଭାବରେ ପାର୍ଟି ଜଣାଇ ଦେବ। ସବୁବେଳେ ଭାରତୀୟ ଜନତା ପାର୍ଟି ବୁଥ୍କୁ ମଜବୁତ କରିବା ପାଇଁ ସବୁବେଳେ କାମ କରିଥାଏ, ବାର ମାସରେ ତେର ପ୍ରକାରର କାର୍ଯ୍ୟକ୍ରମ କରିଥାଏ। ତେଣୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ, ଉଚିତ ସମୟରେ ଭାରତୀୟ ଜନତା ପାର୍ଟି ତା'ର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।